ବନ୍ଧୁ, ସୁନ୍ଦର ଚେହେରାର ଲୋକମାନେ ନା ସବୁବେଳେ ଭଲ ହୋଇ ନ ପାରନ୍ତି, କିନ୍ତୁ ଭଲ ଲୋକମାନେ ନା ସବୁବେଳେ ହିଁ ସୁନ୍ଦର ହୋଇଥାନ୍ତି। ଆଉ ଭଲ ମଣିଷର ସବୁଠାରୁ ପ୍ରଥମ ଆଉ ଶେଷ ଚିହ୍ନ ହେଉଛି କି ସେ ସେହି ଲୋକମାନଙ୍କୁ ବି ସମ୍ମାନ କରିଥାଏ ଯେଉଁମାନଙ୍କ ଠାରୁ ନା ସେ କୌଣସି ପ୍ରକାର ଲାଭ ପାଇବାର ଆଶା ବି କରିନଥାଏ। ଆଉ ବନ୍ଧୁ, ଧନ ଥିଲେ ନା ଦାରିଦ୍ର୍ୟର ଭୟ ଥାଏ, ଜ୍ଞାନ ଥିଲେ ନା ଅଜ୍ଞାନର ଭୟ ଥାଏ, ସର୍ବୋପରି ଦେହ ଥିଲେ ନା ମୃତ୍ୟୁର ଭୟ ଥାଏ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବସ୍ୱ ତ୍ୟାଗ କରିଛି ନା ତାର କୌଣସି ଭୟ ନାହିଁ। ଆଉ ବନ୍ଧୁ, ସମ୍ପର୍କ, ବନ୍ଧୁତା ଆଉ ପ୍ରେମ ତାଙ୍କ ସହିତ ରଖିବ ଯିଏ ତୁମ ହସ ପଛରେ ଥିବା କଷ୍ଟ, ରାଗ ପଛରେ ଥିବା ଭଲ ପାଇବା ଆଉ ତୁମ ନିରବତା ପଛରେ ଥିବା କାରଣ ଏସବୁ ବୁଝିପାରୁଥିବ। ଆଉ ବନ୍ଧୁ, ସମ୍ପର୍କ ନା ସୃଷ୍ଟି ହୋଇଥାଏ ସ୍ନେହରୁ, ଜୀବିତ ରୁହେ ବ୍ୟବହାରରେ, ଆଉ ଅନୁଭବ ହୁଏ ଯତ୍ନରେ, ଅନୁଭୂତି ବସା ବାନ୍ଧେ ହୃଦୟରେ, ଆଉ ମଉଳିଯାଏ ସନ୍ଦେହରେ, ଆଉ ଭାଙ୍ଗି ଯାଇଥାଏ ଅହଙ୍କାରରେ। ଆଉ ବନ୍ଧୁ, ଜୀବନରେ ଯଦି କେବେ ଟଙ୍କା ଆଉ ସମ୍ପର୍କ ମଧ୍ୟରୁ ଗୋଟିକକୁ ବାଛିବାକୁ ପଡ଼େ ନା, ତାହେଲେ କେବଳ ସମ୍ପର୍କକୁ ବାଛନ୍ତୁ। କାହିଁକି ନା ଟଙ୍କା ତ ଆସିଥାଏ ଆଉ ଯାଇଥାଏ, ହେଲେ ସମ୍ପର୍କ ଥରେ ଚାଲିଗଲେ ନା ଆଉ କେବେ ବି ଫେରିନଥାଏ। ଆଉ ବନ୍ଧୁ, ସମୟ ଆଉ ଭାଗ୍ୟକୁ ନା କେହି ବି ଅଟକାଇ ପାରିବେନି, ଯେତେବେଳେ ଯାହା ହେବାର ଥିବ ନା ତାହା ନିଶ୍ଚୟ ହେବ। ଆମେ ତ ନିମିତ ମାତ୍ର, ବାକି ସବୁ ଉପରବାଲାର ଖେଳ, ଆଉ ଏହା ହିଁ ସତ୍ୟ। ଆଉ ବନ୍ଧୁ, ଜୀବନରେ ଶାନ୍ତିରେ ରହିବା ପାଇଁ ନା ଦୁଇଟି ମାର୍ଗ ଅଛି। କ୍ଷମା କରିଦିଅ ତାଙ୍କୁ ଯାହାକୁ ନା ତୁମେ ଭୁଲି ପାରିବ ନାହିଁ, ଆଉ ଭୁଲି ଯାଅ ସେମାନଙ୍କୁ ଯାହାକୁ ନା ତୁମେ କ୍ଷମା କରିପାରିବ ନାହିଁ। ଆଉ ବନ୍ଧୁ, କୌଣସି ମଣିଷ ନା କେବେ ବି ନିଜ ଇଚ୍ଛାରେ ବଦଳି ନଥାଏ। ଜୀବନର କିଛି ଘଟଣା ବା ପରିସ୍ଥିତି ଏମିତି ଘଟିଥାଏ ନା ଯାହାକି ଗୋଟିଏ ମଣିଷକୁ ନା ବଦଳିବାକୁ ବାଧ୍ୟ କରିଥାଏ। ଆଉ ବନ୍ଧୁ, ଜୀବନରେ ତ୍ୟାଗ ବିନା ନା କିଛି ବି ପାଇବା ସମ୍ଭବ ନୁହେଁ, କାରଣ ଏଠି ଗୋଟିଏ ନିଶ୍ୱାସ ନେବା ପାଇଁ ନା ପ୍ରଥମେ ଆମକୁ ନିଶ୍ୱାସ ଛାଡ଼ିବାକୁ ପଡ଼ିଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।